ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ସରକାରୀ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ, ଯାହାକି ଆମେ କହିବା ଯୁଗ୍ମ ଶବ୍ଦ, ସେଇ ଯୁଗ୍ମ ଶବ୍ଦ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ବିଶେଷ କରି ଆମେ ପ୍ରଥମେ ଜାଣିବା ଦରକାର, ଯୁଗ୍ମ ଶବ୍ଦ କାହାକୁ କୁହନ୍ତି। ପିଲାମାନେ, ଯୁଗ୍ମ ଅର୍ଥ ଦୁଇ। ଯୋଡ଼ିଏ ଶବ୍ଦ ଯଦି ମିଶିକି ରହିଲା, ତାକୁ ଆମେ କହିବା ତାହା ହେଉଛି ଯୁଗ୍ମ ଶବ୍ଦ। ସେଇ ଯୁଗ୍ମ ଶବ୍ଦକୁ ଆମର ବିଶେଷ କରି ଛଅ ଭାଗ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସମାନାର୍ଥବୋଧକ ଯୁଗ୍ମ ଶବ୍ଦ, ଗୋଟିଏ ହେଲା ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ, ଗୋଟିଏ ହେଲା ସାର୍ଥକ ଓ ନିରର୍ଥକ, ଆଉ ଗୋଟିଏ ହେଲା ଏକଜାତୀୟ, ଗୋଟିଏ ହେଲା ସମାନ ଶବ୍ଦ ବା ଦ୍ୱିରୁକ୍ତ, ତାପରେ ଗୋଟେ ଧ୍ୱନ୍ୟାତ୍ମକ। ଏଇ ଯୁଗ୍ମ ଶବ୍ଦ ଭିତରେ ଆମେ ଲକ୍ଷ୍ୟ କରିବା ପିଲାମାନେ, ଦେଖ, ପ୍ରଥମେ ହେଲା ସମାନାର୍ଥ। ସମାନାର୍ଥ, ସମାନ ଅର୍ଥ ରହୁଥିବ। ଯେମିତି ଧାନ ସହିତ ଚାଉଳର ସମ୍ପର୍କ ଅଛି, ସମାନ ଅର୍ଥ। ଆମେ ଧାନ ସହିତ ଆମେ କ'ଣ ଆକାଶକୁ ନବାନି। ଧାନ ସହିତ ଚାଉଳର ସମ୍ପର୍କ ଅଛି, ତେଣୁ ଏଇଟା ସାଧାରଣତଃ ସମାନାର୍ଥକ। ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା, ତାପରେ ଧନ, ରତ୍ନ, ତାପରେ ଯାନି, ଯୌତୁକ, ତାପରେ ଶିକ୍ଷା ସହିତ ସମ୍ପର୍କ ଅଛି, ଦୀକ୍ଷା। କିନ୍ତୁ ମନେ ରଖିବା ଯେ ଶବ୍ଦ ଯୋଉଠିକି ଲାଗିକି ରହୁଥିବ, ଶିକ୍ଷା ଛାଡ଼ିକି ଦୀକ୍ଷା ଆମେ ଲେଖିବା ନାହିଁ। ତାପରେ ସେ ପାଠ ସହିତ ଷାଠର, ତାପରେ କଥାବାର୍ତ୍ତା, ଦୟା, ମାୟା, ବନ୍ଧୁ, ବାନ୍ଧବ, କନ୍ଦା, କଟା, ସେମିତି ଫଳ, ମୂଳ, ଆଉ ଡାଲି, ଚାଉଳ, ଏସବୁ ହେଉଛି ଆମର କ'ଣ ସମାନାର୍ଥକ ଯୁଗ୍ମ ଶବ୍ଦ। ତାପରେ ଆମେ ଦେଖିବା ବିପରୀତ ବୋଧକ। ବିପରୀତ ମାନେ କ'ଣ? ଯୋଉଟା କି ଇଂଲିଶରେ ଆମେ କହୁଛେ ଅପୋଜିଟ୍। ଯେମିତି ଆମେ ଦେଇଛି, ଭଲର ବିପରୀତ ହେଉଛି ମନ୍ଦ, ସେମିତି ହାନିର ହବ ଲାଭ, ସୁଖର ହବ, ଠିକ କହିଲ, ଦୁଃଖ। ତାପରେ ଇହ, ପର, ବସା, ଉଠା, ଦିନ, ରାତି, ନ୍ୟାୟ, ଠିକ କହିଛ, ଅନ୍ୟାୟ, ଲାଭ, କ୍ଷତି, ପାପ, ପୁଣ୍ୟ, ଖାଲ, ଢିପ, ତାପରେ ହସ, କାନ୍ଦ, ଜୀବନ, ମରଣ, ସତ, ମିଛ, ଉଭା, ପୋତା, ଆଲୁଅ, ଅନ୍ଧାର, କିନ୍ତୁ ଆଲୋକର ହବ ଅନ୍ଧକାର, ପଡ଼ିଆ, ଉଠିଆ, କିଣା, ବିକା, ବିକା କିଣା ବି ହେଇପାରିବ, ମାନ, ଅପମାନ, ପୂର୍ବ, ପର, ଦେଣ, ନେଣ। ତାପରେ ପିଲାମାନେ, ଆମେ ଦେଖିବା ସାର୍ଥକ ଓ ନିରର୍ଥକ। ଅର୍ଥ, ଏହାର ଅର୍ଥ ଅଛି, ଏହାର ଅର୍ଥଟା ନାହିଁ। ପ୍ରଥମର ଅର୍ଥ ଅଛି, ଦ୍ୱିତୀୟର ଅର୍ଥ ନାହିଁ। ତ କନ୍ଦା, କଟା। କାନ୍ଦିବାର ଅର୍ଥ ଅଛି, କିନ୍ତୁ କଟାର ଅର୍ଥ ନାହିଁ। କିନ୍ତୁ ଯୋଡ଼ାକ ମିଶିକି ଗୋଟିଏ ଯୁଗ୍ମ ଶବ୍ଦ ଭାବରେ ପ୍ରକାଶ ପାଇଛନ୍ତି। ସେମିତି ଗପର ଅର୍ଥ ଅଛି, ସପର ଅର୍ଥ ନାହିଁ। ଗପ, ସପ, ସଜ, ବାଜ, ପାଠ, ଷାଠ, ମୂଲ, ଚାଲ, ପେଟ, ପାଟଣା, ତାପରେ ମାପ, ଚୁପ, ଗାଳି, ଗୁଲଜ, ବିକ୍ରି, ବଟା, ଖର୍ଚ୍ଚ, ବାଚ, କାମ, ଦାମ, ତାପରେ ଘର, ଫର, ପିଲା, ଝିଲା, ବାସନ, କୁସନ। ବାସନ ଅର୍ଥ ଅଛି, କିନ୍ତୁ କୁସନ ଅର୍ଥ ନାହିଁ। ବାଉଳା, ଚାଉଳା, କରଜ, ବାରଜ, ମସଲା, ମସଲି, ବଣ୍ଟା, କୁଣ୍ଟା, ଲଣ୍ଡ, ଭଣ୍ଡ ଏବଂ ଛୁଆଁ, ଛୁତି। ଏଭଳି ଅନେକ ଶବ୍ଦ ଅଛି। ମୁଁ ତୁମମାନଙ୍କ ପାଇଁ କିଛି ଶବ୍ଦ ଆଣିଛି ଅଭ୍ୟାସ ପାଇଁ। ତାପରେ ଆମେ ଦେଖିବା ଏକ ଜାତୀୟ। ଏକ ଜାତୀୟ ମାନେ ବିଶେଷ କରି ଆମେ ଦେଖିବା, ପ୍ରଥମ ଶବ୍ଦରେ କଣ ହେଇଥିବ? ଆକାର ଥିବ, ଦ୍ୱିତୀୟ ଶବ୍ଦରେ ହର୍ଷଇକାର ଥିବ। ଦେଖନ୍ତୁ, ଧରା ଆକାର ରହିଲା, ଧରି ହର୍ଷଇକାର ରହିଲା। ତେଣୁ ଧରା, ଧରି ଦିଟାକ ଏକ ଜାତୀୟ ଭଳିଆ ରହୁଛି। ମରା ମରି, ଠରା ଠରି, ଖୁଆ ଖୋଇ, ଦେଖା ଦେଖି, ହଣା ହଣି, ଥୁଆ ଥୋଇ, ରଖା ରଖି, ଠେଙ୍ଗା ଠେଙ୍ଗି, କୁହା କୁହି। ଆମର ରହିଲା ଏଠି କଣ? ପେଲା ପେଲି, ଲେଖା ଲେଖି, ଛଣା ଛଣି, ବଣ୍ଟା ବଣ୍ଟି, ଠେଲା ଠେଲି, ପିଟା ପିଟି, ବିକା ବିକି ଆଉ କିଣା କିଣି। ଏଇଭଳିଆ ଆମର ସବୁ ରହିଲା କଣ ନା ଆକାର ସହିତ ହର୍ଷଇକାର। ତାର ଆମେ ବୁଝିବା କଣ? ଏକ ଜାତୀୟ ଯୁଗ୍ମ ଶବ୍ଦ। ତାପରେ ଆସିଲା ସମାନ ଶବ୍ଦ ବା ଦ୍ୱିରୁକ୍ତ। ଦ୍ୱିରୁକ୍ତ ମାନେ ଦୁଇଥର ଉଚ୍ଚାରଣ ହେଇଥିବ। ଯେମିତି ଆମେ କହିବା ହସି ହସି, ସେ ହସି ହସି ବେଦମ ହେଇଗଲା, କାନ୍ଦି କାନ୍ଦି, ତାପରେ ନାଚି ନାଚି, ହସ ହସ, ଛଳ ଛଳ, ଜର ଜର, ଥର ଥର, ଆମର ରହିଲା ଘର ଘର, ଗାଁ ଗାଁ, ଦ୍ୱାର ଦ୍ୱାର, ହଳ ହଳ, ରହି ରହି, ଦେଖି ଦେଖି, କନ କନ, ଛନ ଛନ, ଠନ ଠନ, ଆମର ଇଏ ଢଳ ଢଳ, କଳ କଳ, କୁଳୁ କୁଳୁ, ଜଳ ଜଳ। ଏଗୁଡ଼ା ସବୁ ହେଉଛି ଆମର ଦ୍ୱିରୁକ୍ତି। ଦ୍ୱିରୁକ୍ତି ପିଲାମାନେ ଅର୍ଥ କ'ଣ କହିଲେଣି ଯେ ଦିଥର ଗୋଟିଏ ଶବ୍ଦ ଉଚ୍ଚାରଣ ହେଉଥିବ। ତାପରେ ଆମର ଅଛି। ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ ମାନେ କ'ଣ? ଏଠି ଧ୍ୱନି ଆସୁଥିବ, ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ କ'ଣ? ମଡ଼ମଡ଼। ଗଛଟା ମଡ଼ମଡ଼ ଭାଙ୍ଗିଗଲା। ଯେହେତୁ ଦିଟାକ ସମାନ ମଡ଼ ମଡ଼ ରହୁଛି, କିନ୍ତୁ ଗୋଟେ ସାଉଣ୍ଡ ସେଠି ସୃଷ୍ଟି ହେଉଛି। ସେମିତି କଟ କଟ, ସେମିତି ଢକ୍ ଢକ୍, ତାପରେ ଗ ଗ, ଧୁମଧାମ, ଠନ୍ ଠନ୍, ଝିପି ଝିପି, ଝରଝର, ତାପରେ ଆମର ଘୋ ଘୋ, ଚେଁ ଚେଁ, ପେଁ ପେଁ, ସେଁ ସେଁ। ଏଗୁଡ଼ିକ ହେଉଛି ସବୁ ସାଉଣ୍ଡ ଆମର ସୃଷ୍ଟି ହେଉଛି ବା ସ୍ୱର ସୃଷ୍ଟି ହେଉଛି। ତାକୁ ଆମେ କହିବା ଧ୍ୱନ୍ୟାତ୍ମକ କ'ଣ? ଯୁଗ୍ମ ଶବ୍ଦ। ପିଲାମାନେ, ଏଇ ଯୁଗ୍ମ ଶବ୍ଦ ବାରମ୍ବାର ଅଭ୍ୟାସ କଲେ ଆମର ପରୀକ୍ଷା ଯେତେବେଳେ ଆସିବ, ଆମେ ତାକୁ ନିଶ୍ଚିତ ଭାବରେ ଲେଖିପାରିବା। ଧନ୍ୟବାଦ।